ନିଜ ପାଖରେ ଥିବା ଟ୍ୟାଲେଣ୍ଟକୁ ଆଣନ୍ତୁ ସାମ୍ନାକୁ ଆଉ ଓଡ଼ିଶା ସାଇନିଂ ଆଇକନ୍ ପ୍ରତିଯୋଗିତାରେ ହୁଅନ୍ତୁ ସାମିଲ। ସାଇନିଂ ରକ୍ସ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ସାଇନିଂ ଆଇକନ୍ 2023 ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 28 ସେପ୍ଟେମ୍ବରରେ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 5 ତାଳଚେର ପଞ୍ଚାୟତ ସଭାଘର ସବ୍ କଲେକ୍ଟର ଅଫିସ୍ କ୍ୟାମ୍ପସରେ ଆୟୋଜିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦମଦାର ବିଷୟବସ୍ତୁକୁ ନେଇ ପ୍ରତିଯୋଗୀମାନେ ନିଜକୁ ରିପ୍ରେଜେଣ୍ଟ କରିବେ ବୋଲି ଆଶା କରାଯାଉଛି। ତ ଆପଣମାନେ ଅପେକ୍ଷା ନ କରି ଅଡିସନରେ ଭାଗ ନିଅନ୍ତୁ। ତେବେ ଏଥରକ ମଧ୍ୟ ଛୋଟ ଛୋଟ ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏଜ୍ କାଟାଗୋରି ମଧ୍ୟ ରହିଛି। କିଡ୍ସ ଯେଉଁମାନେ ରହୁଛନ୍ତି ସେମାନଙ୍କ ବୟସ 4-10 ବର୍ଷ ହୋଇଥିବା ବେଳେ 11-16 ବର୍ଷ ଜୁନିୟରମାନେ ଭାଗ ନେଇପାରିବେ। 7-8 ସିନିୟର ପ୍ରତିଯୋଗୀ ଭାଗ ନେଇପାରିବେ। ଏହା ସହ ବିବାହିତ ମହିଳାମାନଙ୍କ ପାଇଁ କୌଣସି ବୟସ ସୀମା ନାହିଁ। ତେବେ ଆପଣମାନେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଅଡିସନ୍ ପାଇଁ ରେଜିଷ୍ଟ୍ରେସନ କରନ୍ତୁ।